ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ମୋର ହାପି ସାବିତ୍ରୀ ବ୍ରତ। ମୋର ଥିଲା ଫାଷ୍ଟ ସାବିତ୍ରୀ। ଆପଣମାନେ କେମିତି ପୂଜା କରୁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ଆଜି ଘରେ ପୂଜା କରିକି ଯାଇଥିଲି ବଟଗଛ ମୂଳକୁ ପୂଜା କରିବାକୁ। ଏଇଠି ରୋଡ଼ ସାଇଡ଼୍ରେ ବଟଗଛ ଅଛି, ଯାହା ବାହାରେ ପୂଜା କରିଥିଲୁ। ମୁଁ ଯାହା ଯେମିତି ପୂଜା କରିବା କଥା, ଯେମିତି ମୁଁ ଜାଣିଛି। ଏଇଟା ତ ଫାଷ୍ଟ, ମୁଁ ଏତେ କିଛି ଜାଣିନି। ଯାହା ଯେମିତି ଜାଣିଛି, ସେମିତି ପୂଜା କଲି। ପୂଜା ସାରିକି ଆସିକି ଘରେ ଘରେ ଆସିକି ସ୍ୱାମୀକୁ ପୂଜା କରିବା କଥା। ଫାଷ୍ଟ ସ୍ୱାମୀର ତାପରେ ପାଦ ସ୍ୱାମୀକୁ ପୂଜା କଲି। ଧୋଇଦେଲି। ପାଦ ଧୋଇ ସାରିଲା ପରେ କାନିରେ ପୋଛିଦେଲି। ପୋଛି ସାରିଲା ପରେ ଆମର ଟୀକା ଲଗାନ୍ତି, ଟୀକା ଲଗେଇଦେଲି। ଟୀକା ଲଗେଇ ସାରିଲା ପରେ ଏମିତି ପୂଜା କରିବା କଥା, ଫୁଲ ଫୁଲ ଦେଇକି ପୂଜା କଲି, ଧୂପ ଦୀପ ଦେଇକି। ତାପରେ ଆମର ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ସାରିଲା ପରେ ତାପରେ ସେ ମୋତେ ସିନ୍ଦୁର ଲଗେଇଦେଲେ, ଚୁଡ଼ି ପିନ୍ଧେଇ ଦେଲେ। ଚୁଡ଼ି ପିନ୍ଧେଇ ଦେଇକି ତାପରେ ମୋତେ ପାଣି ଦେବେ ପିଇବା ପାଇଁ। ଆଉ ତାପରେ ଏତେ ଖରା ହେଉଛି, ଜାଣିଥିବେ, 10ଟା ବେଳକୁ ବି ମାନେ ଯେମିତି ତଣ୍ଟି ଶୁଖିକିରି ଅଠା ହେଇଗଲାଣି। ତାପରେ ମୁଁ ତାଙ୍କୁ ଖୁଆଇଦେଲି, ସିଏ ମୋତେ ବି ଖୁଆଇଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।